ସେ ଆକ୍ଚୁଆଲି ମାସ୍ ଇନଭାଇଟ୍ କରିଥିଲେ, ସେ ଆମର ପାଇକମାଳରେ ମିଡ଼ିଆ ଭର୍ସନ୍ ଇନଭାଇଟ୍ କରିଥିଲେ, ତ ମୁଁ ଆସିଥିଲି। ଆସିଲା ପରେ ଆକ୍ସିଡେଣ୍ଟ ବିଷୟରେ କେମିତି ହାଉ ଟୁ ରିଡ୍ୟୁସ୍, କେମିତି ଆକ୍ସିଡେଣ୍ଟ ଆମେ କମେଇ କରିପାରିବା ସେ ବିଷୟରେ ଡିସ୍କସନ୍ କରିଥିଲୁ। ଆଉ ପ୍ରତିବର୍ଷର ଆକ୍ସିଡେଣ୍ଟଟା ପରିମାଣ କେତେ ପରିମାଣ ବଢ଼ି ଚାଲିଛି ସେ ବିଷୟରେ ଆମେ ଆଲୋଚନା କରିଲୁ। କେମିତି ଆମେ ସଚେତନ ଲୋକମାନଙ୍କୁ କରିପାରିବା ସେ ବିଷୟରେ ଆଲୋଚନା କରିଲୁ। ତାପରେ ମିଡ଼ିଆ ଭାଇମାନଙ୍କର କିଛି କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଡିଏଲ୍ ଉପରେ ଥିଲା, ଆଉ କିଛି ଜିନିଷ ଉପରେ ଥିଲା, ଯେଉଁମାନେ ବସ୍ମାନେ ଟିକେଟ୍ ଦେଉନାହାନ୍ତି ସେ ବିଷୟରେ ଦେଲେ, ତା ବିଷୟରେ ବି ଆମେ କରିଲୁ। ପ୍ଲସ୍ ଗୋଟେ ଜିନିଷ ମୁଁ ବି ଏଠି କହିକି ଯାଉଛି, ଯେ ବସ୍ କଥା ଭାଇମାନେ ଉଠାଇଲେ ମୁଁ ନିହାତି ଭାବେ ଆକୁ ଦେଖିବି, ଯେଉଁମାନେ ଟିକେଟ୍ ଦେଉନାହାନ୍ତି କିମ୍ବା ଅଧିକ ଫେୟାର୍ ନୁହନ୍ତି, ତା'ପରେ ଯଦି ଆମ ନଲେଜ୍ ଆସିବ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।